ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଫେବୃଆରୀ 15, ତା ସହିତ ଆଜି ହେଉଛି ମହାଶିବରାତ୍ରି। ତ ସାଙ୍ଗମାନେ, କେଉଁମାନେ କେଉଁମାନେ ଜାଗର କରୁଛନ୍ତି, ଗୋଟେ କମେଣ୍ଟ କରିକି ନିହାତି ଜଣେଇବେ। ତ ସାଙ୍ଗମାନେ, ମୁଁ ସକାଳୁ ରେଡ଼ି ହେଇକିନା ଗାଧେଇ ପାଧେଇ ନିତ୍ୟ କର୍ମକୁ ସାରିକିନା ମୁଁ ଏଠି ବାହାରି ପଡ଼ିଥିଲି ମନ୍ଦିର। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡାରୁ ପେଟ ଗରମ, ପେଟ ଗରମରୁ ମୋ ଭଏସ୍ ବସିଯାଇଛି। ତ ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଆଗକୁ ଭିଡ଼ିଓଟି କରିବା। ତାପରେ ମୁଁ ଏଠି ବାହାରି ଆସିଥିଲି ମନ୍ଦିର। ମନ୍ଦିର ଯିବା ସମୟ ବାଟରେ ଗୋଟେ ଭାଇ ଦେଖାଇଲେ, ତାଙ୍କର ଆଇସ୍ କ୍ୟାମ୍ପ ପଡ଼ିଥିଲା। ତ ସେ ମୋତେ କହିଥିଲେ ଯେ ଆମର ମ୍ୟାମ୍ ଏଇଠି କ୍ୟାମ୍ପଟା ପଡ଼ିଛି, ଟିକେ ଯାଇକି ବୁଲି ଆସନ୍ତୁ। ତ ମୁଁ ତାଙ୍କ ଫର୍ମଟାକୁ ଧରିକିନା ହଁ ହାଁ ମାରିଥିଲି। ତାପରେ ଯାଇଥିଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ସକାଳ ଆସିଲେ ପ୍ରଭୁଙ୍କ ଦର୍ଶନଟା ବହୁତ ବଢ଼ିଆ ଭାବରେ ହୁଏ। ତ ଯେହେତୁ ଆଜି ଜାଗର ଥିଲା, ତ ମନ୍ଦିରରେ ଅଳ୍ପ ବହୁତ ଭିଡ଼ ଥିଲା, କିନ୍ତୁ ପ୍ରଭୁଙ୍କ ଦର୍ଶନ ହେଇଗଲା। ତ ମୁଁ ଏଠି ଠାକୁରଙ୍କ ଦର୍ଶନ ସାରି ବେଢ଼ା ଚାରିପାଖ ମୁଁ ବୁଲି ଯାଇଥିଲି। ତାପରେ ଆସିଥିଲି ଭାରି ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ। ମାଆଙ୍କ ପାଖରେ ଦର୍ଶନ ବି ମୋର ବହୁତ ବଢ଼ିଆ ସେରେ ହେଇଗଲା। ତାପରେ ଟିକେ ପାଦୁକ, ଟିକେ ସିନ୍ଦୁର ପାଇକିନା ମୁଁ ଅନ୍ୟ ଦେବାଦେବୀଙ୍କ ପାଖକୁ ମୁଁ ଯାଇଥିଲି। ତ ଏଠି ଦେଖନ୍ତୁ, ଆମର ଏଠି ଆମର ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତାଙ୍କ ସାଇଡ଼ରେ ଅଛନ୍ତି ବଜରଙ୍ଗବାଲି। ତ ଏଠି ମୁଁ ତାଙ୍କୁ ପ୍ରଣାମ କରିକିନା, ଦେଖନ୍ତୁ କେତେ ସୁନ୍ଦର ଆଜି ସଜା ହେଇଛନ୍ତି। ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତାଙ୍କ ସାଇଡ଼କୁ ବଜରଙ୍ଗବାଲିଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆଜି। ତ ଏଇଠି ମୋର ମୁଣ୍ଡିଆ ମୁଣ୍ଡି ମାରି ସାରିକିନା ମୁଁ ଘରକୁ ବାହାରିଥିଲି। ତ ଫେରିବା ବାଟରେ ଭାଇ ଜଣେ ନଡ଼ିଆ ଛଡ଼ଉଥିଲେ। ତ ମୁଁ ଭାବିଲି ସେ ବିକ୍ରି କରିବା ପାଇଁ ନଡ଼ିଆ ଛଡ଼ଉଛନ୍ତି। ତ ନାଇଁ ନାଇଁ, ରାତିରେ ପଣା ହେବା ପାଇଁ ସେ ନଡ଼ିଆ ଛଡ଼ଉଥିଲେ। ତ ମୁଁ କହିଲି, ଭାଇ ମୋତେ ଦୁଇଟା ଦିଅ, କେତେ ଟଙ୍କା କୁହ? ତ ସିଏ ମୋତେ ଦୁଇଟା ନଡ଼ିଆ ଦେଇଥିଲେ। ତାପରେ ମୁଁ ଘରକୁ ଆସିଥିଲି। ଘରକୁ ଆସିବା ବେଳେ ଦେଖିଲା ବେଳକୁ ମୋ ପୁଅର ଯେଉଁ ତାଣ୍ଡବ ନାହିଁ ନଥିବା। ତାପରେ ମୁଁ ଆସିଥିଲି ଭାରି ତଳ ଘରକୁ। ତଳ ଘରେ ଆମର ପ୍ରତିବର୍ଷ ଜାଗରରେ ଆମର ଶିବଲିଙ୍ଗ ଅଛନ୍ତି। ତ ତାଙ୍କୁ ଯେହେତୁ ଆଜି ଜାଗର, ତ ତାଙ୍କର କ୍ଷୀର ଅଭିଷେକ ଆମର କରାଯାଏ। ତ ତାଙ୍କୁ ଏଠି ମୁଁ ପାଣିରେ ଗାଧେଇ ଗୁଧେଇକିନା, ପଇଡ଼ ପାଣିରେ ତାଙ୍କୁ ଭଲସେରେ ଗାଧେଇଲି। ତାଙ୍କୁ ଗୁଆ ଘିଅରେ ତାଙ୍କୁ ଭଲସେରେ ତାଙ୍କୁ ଲଗେଇ ଲାଗେଇ ବିଭୂତି ଲଗେଇଦେଲି। ତ ସାଙ୍ଗମାନେ, ମୁଁ ତ କେବେ କରିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ମୋତେ ମା ଗୋଟେ ଗୋଟେ କୁହନ୍ତି, ମୁଁ ଗୋଟେ ଗୋଟେ କରିଚାଲେ। ସବୁ ବର୍ଷ ମୋ ବଡ଼ ଯା ହିଁ କରନ୍ତି। ତ ଏଠି ମୋତେ, ମୁଁ ତ ଜାଣିନଥାଏ ନା କ'ଣ କେମିତି ହୁଏ, ସେଇଥିପାଇଁ ମା ମୋତେ ଏଠି ବସିକିନା ଗୋଟେ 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 କହୁଛନ୍ତି, ମୁଁ ଗୋଟେ ଗୋଟେ କରୁଛି। ତ ଏଠି ମୁଁ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ତଣ୍ଟି ପୁରା, ମୋ ଭଏସ୍ ପୁରା ବସିଯାଇଛି, ପୁରା ମାନେ କଥା ବି ଠିକ୍ସେ ମୁଁ କହିପାରୁନି। ତ ଏଇଠି ଠାକୁରଙ୍କର ଚନ୍ଦନ ସିନ୍ଦୁର ଲଗେଇକିନା ତାଙ୍କୁ ବସେଇ ଦେଇଥିଲି ତାଙ୍କ ସ୍ଥାନରେ। ତାଙ୍କ ସ୍ଥାନରେ ବସେଇକିନା ତାଙ୍କୁ ଫୁଲହାର, ବେଲପତ୍ର ତାଙ୍କ ଉପରେ ଚଢ଼େଇ ଦେଇଥିଲି। ତାପରେ ଦୀପ, ଆଳତି, ଝୁଣା ଯାହା ଲଗେଇବା କଥା ଏମିତି କରିକି ମୁଁ ସବୁ ଲଗେଇଥିଲି। ସାଙ୍ଗମାନେ, କେତେବେଳେ ଗୋଟେ ଯଦି ଫୁଲ୍ ଭିଡ଼ିଓଟି କଲି ତ ଆପଣଙ୍କୁ ମୋ ଠାକୁରଙ୍କର ନିହାତି ଜଣେଇ, ନିହାତି ଦେଖେଇବି। ମୋ ଉପରେ ବି ମୁଁ ରହେ, ତ ମୋତେ ଭଲ ଲାଗେନି। ତ ମୁଁ ଉପରେ ବି ଠାକୁର ରଖିଛି, ଆଉ ଇଏ ଆମର ତଳ ଘରେ ବି ଠାକୁର ଅଛନ୍ତି। ତ ପୂଜାପୂଜି ସାରିକିନା ମୁଁ ବାହାରକୁ ଆସିଥିଲି ଭାରି, ତ ଯେଉଁ ମାନେ ଧୂଆଁରେ ଆଖି ପୋଡ଼ୁଥାଏ। ତ ଏଠି ମୁଁ ମାଆଙ୍କର ଆଉ ଶାଶୁ ମା, ଖୁଡ଼ି ଶାଶୁ ହେବେ ମୋର, ତ ତାଙ୍କର ଭିଡ଼ିଓଟି ନେଇଥିଲି। ତ ସେ ଭାବୁଥିଲେ ମୋର ଫଟୋ ଉଠାଉଛନ୍ତି ବୋଲି। ତାଙ୍କ ଭିଡ଼ିଓ ନେଇକି ମୁଁ ଉପରକୁ ଆସିଥିଲି ଭାରି। ତ ଛୁଆମାନେ ଘରେ କେହି ନଥିଲେ, ତ ମାମୁଁ ଘରକୁ ସବୁ ପଳେଇଛନ୍ତି। ତ ମୋର ବହୁତ, ମୋତେ ଜମା ଭଲ ଲାଗୁନଥାଏ। ତ ମୁଁ ତାଙ୍କୁ କହିଲି, ଚାଲ ଯିବା ମାମୁଁ ଘରକୁ ଆଉ ଛୁଆମାନଙ୍କୁ ନେଇକି ଆସିବା। ତ ତାଙ୍କୁ ଖୋଜିଲା ବେଳକୁ ତ ସେ ଦେଖାଯାଉନଥିଲେ, ଦେଖିଲା ବେଳକୁ ସେ ବାଥରୁମ୍ରେ ଥିଲେ। ତା ସାଙ୍ଗମାନେ ଏମିତି ତ ଏଇଠି ମୁଁ ତାଙ୍କୁ କହୁଛି ଚାଲ ଶୀଘ୍ର ଯିବା। ତ ସାଙ୍ଗମାନେ ଏଇଠି ଆମେ ବାହାରି ଯାଇଥିଲୁ ମାମୁଁ ଘରକୁ, ମୋ ମାମୁଁ ଘର ନୁହଁ, ପିଲାଙ୍କ ମାମୁଁ ଘରକୁ। ତ ଏଇଠି ମାମୁଁ ଘରକୁ ବାହାରି ଯାଇଥିଲୁ। ତ ଏଇଠୁ ବାଟରେ ଗଲାବେଳେ ଭାଇ ଜଣେ ଦେଖା ହେଇଥିଲେ। ତ ସେ ମୁଁ ଫାର୍ଷ୍ଟ ମାନେ ଭିଡ଼ିଓ ନୂଆ ନୂଆ କରୁଛି, ତ ମୋତେ ଏଡ଼ିଟିଂ ନୂଆ ନୂଆ କରୁଛି, ତ ମୋତେ ଟିକେ କେଉଁଠି କ'ଣ ଭୁଲ ଚୁକ୍ ଭିଡିଓ ରହିଲେ କଲି ଦେଖ, ତାକୁ ସବୁଆଡେ କ୍ଷମା ତମକୁ କରିବେ। ମୁଁ ଖାଲି ତ ଖରାପ ଏଠି କହିବି। ଭାଇ ଜଣେ ଦେଖାଇଲେ, ମୋର ଘର କାମ କରିବାର ଥିଲା, ତ ମୁଁ ତାଙ୍କୁ ଭିଡ଼ିଓ ଦ୍ୱାରା ତାଙ୍କୁ କହିଲି ମୁଁ ତୁମକୁ ବ୍ଲାକମେଲ୍ କରିବି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ତାପରେ ମୁଁ ଘରେ ଆସିକି ପହଞ୍ଚୁ କି ନା ଦେଖିଲା ମୋ ବୋଉର କମ୍ପ୍ଲେନ୍, ଏଇ ତୋ ପୁଅ ଖାଉନି, ତୋ ପୁଅ ଇଏ କରୁନି, ତୋ ପୁଅ ସେ କରୁନି, ହେ ତାକୁ ନେଇଯା, ସେ ଜମା ଶୁଣୁନି କଥାକୁ। ତାପରେ ବୋଉ ଯେମିତି ଦେଖିଲା ଝିଅ ଜ୍ୱାଇଁ ଆସିଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ଯାଇକିନା ଦୋକାନରୁ ଥଣ୍ଡା ନେଇ ଆସିଲା। ତ ଏଇଠି ମୋ ଭାଉଜ ରାତିରେ ସେ ମନ୍ଦିର ଯିବା ପାଇଁ ସେଇଠି ଫୁଲହାର ଗୁନ୍ଥୁଛନ୍ତି, ଆଉ ସିଏ ବି ଝିଅର କମ୍ପ୍ଲେନ୍ କରୁଛନ୍ତି, ସେ ତ ଜମା ଖାଉନାହାନ୍ତି, ଆଉ ସେ ଖାଲି ଇଆଡ଼େ ପଳାଉଛନ୍ତି ସିଆଡ଼େ ପଳାଉଛନ୍ତି, କଥା ଜମା ମାନୁନାହାନ୍ତି। ତ ବୋଉ ପୁଅର କମ୍ପ୍ଲେନ୍ ଦେଉଛି, ଭାଉଜ ଝିଅର କମ୍ପ୍ଲେନ୍ ଦେଉଛି। ତ ଏମିତି ତାଙ୍କ କଥାକୁ ଶୁଣିକିନା ଟିକେ ଗପସପ ହେଲୁ। ତା ଭିତରେ ମୋ ଭାଇ ପୁଅ ସିଏ ପୁରା ବାବା, ସିଏ ପୁରା ବାହାରି ଯାଉଛି, ଅପା ମୁଁ ଯିବି ତୁମ ସାଙ୍ଗରେ, ଏମିତି କହିକିନା ସିଏ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ସିଏ ପୁରା ରେଡ଼ି। ଏଠି ଆମେ ମା ଝିଅ ଆଉ ଭାଉଜ ବସିକିନା ଆମେ କିଛି ସମୟ କଥାବାର୍ତ୍ତା ଗପସପ ହେଇଗଲୁ। ତ ମୁଁ ମୋତେ ମୋ ବୋଉ ଭାବିଥିଲା ମୁଁ ଯାଇଛି ରହିବା ପାଇଁ, ତ ମୋ ବୋଉ କହିଲା ଟିକେ ରହୁନୁ, 4ଟା ବେଳକୁ ଯିବୁ। ତ ମୁଁ କହିଲି ନାଇଁ ନାଇଁ, 4ଟା ବେଳକୁ ନୁହଁ, ମୁଁ ଗଲେ ଘରେ କାମ ଅଛି, ତ କହିକିନା ମୁଁ ବାହାରି ଆସିଥିଲି। ତ ମୋ ପୁଅର ଜମା ବି ଆସିବାର ଇଚ୍ଛା ନଥିଲା, ତ ତାକୁ ମୁଁ ବାଙ୍କା ତେଢ଼ା ବୁଲେଇ ବାଙ୍କେଇ ଆମେ ଇଆଡ଼େ ଯିବା ଆମେ ସିଆଡ଼େ ଯିବା, ତାକୁ ଏମିତି କହି କହିକିନା ମୁଁ ତାକୁ ନେଇକି ଆସିଥିଲି। ତାପରେ ସିଏ ତ ଯେଉଁ ଆସିଲା ବେଳେ ତାର ଯେଉଁ ରୋବା, ମୁଁ ତାଙ୍କ ବାବାଙ୍କୁ ଠାରି ଦେଇଥିଲି ଯେ ମୁଁ ପୁଅକୁ ନେଇକି ଆଗରେ ଯାଉଛି, ତମେ ଆସ ପଛରେ। ତ ସିଏ ପଛରେ ଗାଡ଼ି ନେଇକି ଆସିଲେ। ତାପରେ ମୁଁ ପଳେଇ ଆସିଲି ଘରକୁ। ଦେଖନ୍ତୁ ମୋ ପୁଅର କେମିତିଆ ଦୁଷ୍ଟାମି, ସେ ଏମିତି ହିଁ ଦୁଷ୍ଟ କରେ। ମୁଁ ଏମିତି ପଛୁଆ ଯିବି, ମୁଁ ଏମିତି ଆଗୁଆ ଯିବି, ଏଇଭଳିଆ ବାଟରେ ସିଏ ପୁରା ସିଓର ଥିଲା ଯେ ଆମେ ଘରକୁ ଯାଉନେ, ଆମେ ଯାଉଛେ ପାର୍କ ଯାଉଛେ, ଆଇଦର ଆମେ ବୁଲିବାକୁ ଯାଉଛେ। ତ ସେଥିପାଇଁ ଖୁସି ଖୁସିରେ ସିଏ ବାହାରି ଆସିଲା, ନହେଲେ ସାଙ୍ଗମାନେ ସେ ଜମା ବି ଆସୁନଥିଲା। ତ ତାଙ୍କ ବାବା ଆସିକି ପହଞ୍ଚିଲେ ଯେମିତି, ତ ତାକୁ ମୁଁ ବୁଲେଇବା ଆମେ ବା ଗାଡ଼ିରେ ଯିବା। ମୋତେ କହୁଛି ମାମା ଆମେ କୁଆଡ଼େ ଯାଉଛେ? କହିଲେ ଆମେ ପାର୍କ ଯାଉଛେ କହିକିନା ସାଙ୍ଗମାନେ ତାକୁ ନେଇ ଆସିଥିଲି। ଘରେ ଆସିକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟାରେ ଯାଇକିନା ମନ୍ଦିରରେ ଯାଇକି ଦୀପ ଲଗେଇ ଠାକୁରଙ୍କ ପାଖରେ ଏମିତି କିଛି ସମୟ ମୁଁ ବସିଥିଲି। କିଛି ସମୟ କ'ଣ, ମହାଦୀପ ଉଠିବା ପର୍ଯ୍ୟନ୍ତ ବସିଥିଲି। ଏଠି ମୋ ମା ଅଛନ୍ତି ଆଉ ଏଠି ମୁଁ ବସିଛି। ତ ମହାଦୀପ ଉଠିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ ଆଉ ସକାଳୁ ଉପାସରେ ରହିକି। ତ ଏଇଠି ମୋ ପୁଅ କହୁଛି ମାମା ମୋତେ ଫୋନ୍ ଦେ, ମୁଁ ଭିଡ଼ିଓ କରିବି। ତ ମୁଁ ଏଠି ଆଳତି ଆଣିକି ମୋ ପୁଅ ମୁଣ୍ଡରେ ଟିକେ ଲଗେଇ ଦେଇଥିଲି। ତ ସାଙ୍ଗମାନେ ମାନେ ଏତେ ଅପେକ୍ଷା କରି କରିକିନା ମହାଦୀପ ଉଠିଗଲା। ତ ସାଙ୍ଗମାନେ ଏଠି ବହୁତ ଶୀଘ୍ର ମହାଦୀପ ଉଠିଯାଏ। ତ ମହାଦୀପ ଉଠି ସାରିବା ପରେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆଜି ଆମ ପ୍ରଭୁ କେତେ ସୁନ୍ଦରରେ ସଜ ହେଇଛନ୍ତି। ତ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆଉ କ'ଣ କରିବୁ, ଲାଷ୍ଟ ଅନ୍ତ ହେଉଛି ପଣା। ତ ଏଠି ପଣା ପାଇଁ ଯେଉଁ ଚିପା ଯେଉଁ ଠେଲା ପେଲା ଚିପା ଚିପିରେ ବାବା, ଏଠି ଲାଷ୍ଟକୁ ଆମେ ପଣା ଟିକେ ଗୋଟେ ଗୋଟେ ଗ୍ଲାସ୍ ଧରିକିନା ଆମେ ଫେରିଥିଲୁ ଘରକୁ। ତ ସାଙ୍ଗମାନେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ ଗୋଟେ ଲାଇକ୍ କରିବେ। ଜୟ ଜୟ।